ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚଳିତ 2 ଜୁନ୍ 2026 ଠାରୁ ଦେବଗୁରୁ ବୃହସ୍ପତି ମିଥୁନ ରାଶି ଛାଡ଼ି କର୍କଟ ରାଶିରେ ପ୍ରବେଶ କରିଛନ୍ତି। ଜ୍ୟୋତିଷ ଶାସ୍ତ୍ର ମତରେ କର୍କଟ ରାଶିରେ ବୃହସ୍ପତିଙ୍କ ସ୍ଥିତି ବହୁତ ଶକ୍ତିଶାଳୀ ଓ ଶୁଭ ବୋଲି ଧରାଯାଏ। ଏହି ଚଳନ ପ୍ରାୟ 12 ବର୍ଷ ପରେ ଏକ ବିଶେଷ ସଂଯୋଗ ଭାବେ ଦେଖାଯାଉଛି। ତେଣୁ ଅନେକ ରାଶିର ଲୋକଙ୍କ ଜୀବନରେ ଏହାର ପ୍ରଭାବ ପଡ଼ିପାରେ ବୋଲି ଜ୍ୟୋତିଷମାନେ କହୁଛନ୍ତି। ମେଷ, ବୃଷ ଓ ମିଥୁନ ରାଶି। ଏହି ରାଶିର ଲୋକଙ୍କ ପାଇଁ ପାରିବାରିକ ସୁଖ, ଆର୍ଥିକ ଉନ୍ନତି ଓ ନୂଆ ସୁଯୋଗ ଆସିପାରେ। ଦୀର୍ଘ ଦିନ ଧରି ଅଟକିଥିବା କାମ ଆଗକୁ ବଢ଼ିବାର ସମ୍ଭାବନା ରହିଛି। କର୍କଟ ରାଶି। ବୃହସ୍ପତି ସିଧାସଳଖ କର୍କଟ ରାଶିରେ ପ୍ରବେଶ କରିଥିବାରୁ ଏହି ରାଶିର ଲୋକଙ୍କ ପାଇଁ ସମୟଟି ଅଧିକ ଶୁଭ ବୋଲି ଧରାଯାଏ। ଚାକିରି, ବ୍ୟବସାୟ ଓ ସମ୍ମାନ ବୃଦ୍ଧିର ଯୋଗ ରହିପାରେ। ସିଂହ, କନ୍ୟା ଓ ତୁଳା ରାଶି। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବା ଦରକାର। ନୂଆ ନିବେଶ କରିବା ପୂର୍ବରୁ ଭଲ ଭାବେ ଚିନ୍ତା କରନ୍ତୁ। ତେବେ ଶିକ୍ଷା ଓ ଜ୍ଞାନ କ୍ଷେତ୍ରରେ ଭଲ ଫଳ ମଧ୍ୟ ମିଳିପାରେ। ସେହିପରି ବିଛା, ଧନୁ ଓ ମକର ରାଶି। ଏହି ରାଶିମାନଙ୍କର ଦୂରଯାତ୍ରା ଯୋଗ, ନୂଆ କାର୍ଯ୍ୟ ଓ କ୍ୟାରିୟର ସମ୍ବନ୍ଧୀୟ ଭଲ ଖବର ମିଳିପାରେ। ପୁରୁଣା ସମସ୍ୟାର ସମାଧାନ ମଧ୍ୟ ହୋଇପାରେ। କୁମ୍ଭ ଓ ମୀନ ରାଶି। ସ୍ୱାସ୍ଥ୍ୟ ଓ ଦୈନିକ କାର୍ଯ୍ୟରେ ଅଧିକ ଧ୍ୟାନ ଦେବାକୁ ପଡ଼ିପାରେ, କିନ୍ତୁ ଧୈର୍ଯ୍ୟ ଓ ପରିଶ୍ରମ ରଖିଲେ ଲାଭ ମିଳିବ। ଜ୍ୟୋତିଷଙ୍କ ମତ ଅନୁସାରେ ଗୁରୁବାର ଦିନ ହଳଦିଆ ବସ୍ତ୍ର ପିନ୍ଧିବା, ଗରିବ ଲୋକଙ୍କୁ ସାହାଯ୍ୟ କରିବା ଓ ଭଗବାନ ବିଷ୍ଣୁଙ୍କ ଉପାସନା କରିବା ଶୁଭ ଫଳ ଦେଇପାରେ। ବନ୍ଧୁଗଣ, ଏହା ଥିଲା ଜ୍ୟୋତିଷଙ୍କ ମତ ଅନୁସାରେ ବୃହସ୍ପତି ଚଳନ ସମ୍ବନ୍ଧୀୟ କିଛି ସୂଚନା। ଏହା ବିଶ୍ୱାସ ଓ ପାରମ୍ପରିକ ମତ ଉପରେ ଆଧାରିତ। ଆପଣଙ୍କ ମତାମତ କମେଣ୍ଟରେ ଜଣାନ୍ତୁ ଓ ସିଲ୍କ ସିଟି ଲୋକାଲକୁ ସବସ୍କ୍ରାଇବ୍ କରନ୍ତୁ। Bureau report, silk city local.